हाय सांग मैंने गुड मॉर्निंग शुभ सकाळ जय जगन्नाथ जय जगन्नाथ जय जगन्नाथ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଯାଉଛି ପନିପରିବା ଆଣିବା ପାଇଁ। ଆଉ ଏଇ ପାଖରେ ଆମ ହାଟ ହୁଏ। ଆଉ ବହୁତ ବଢ଼ିଆ ଶାଗ ମିଳେ, ବିଭିନ୍ନ ପ୍ରକାର ଶାଗ ଏଠି ମିଳେ। ଦେଖନ୍ତୁ ଯାଉଛନ୍ତି, ଆପଣ ଚାଲନ୍ତୁ, ମୁଁ ଦେଖିବି ଗଲା ପରେ। ଏବେ ଯାଉଛି ଦେଖନ୍ତୁ ରାସ୍ତା ପାର ହେଲି। ଆଉ ଯେଉଁମାନେ ଶାଗ ନେବା ପାଇଁ ଇଚ୍ଛୁକ ସେମାନେ ଏଇ ଜାଗାକୁ ଆସନ୍ତୁ। ବହୁତ ଭଲ ଭଲ ଶାଗ, ପୁରା ତାଜା ଶାଗ ଆସିଥାଏ। ଦେଖନ୍ତୁ ହାଟ ବସିଛି, ପ୍ରତିଦିନ ବସିଥାଏ। ଆମେ ବୋଧେ ପ୍ରତିଦିନ ଏଠୁ ନେବା ପାଇଁ ଶାଗ ଆସିଥାନ୍ତୁ। ଫାଇନାଲି ପହଞ୍ଚିଗଲେ ଶାଗ ଦୋକାନକୁ। ଏବେ ଦେଖନ୍ତୁ ଶାଗ କେମିତି ଅଛି, ଦେଖନ୍ତୁ କିପରି ତାଜା ଶାଗ। ପ୍ରତ୍ୟେକ ଦିନ ସକାଳୁ ଆସେ। ଆପଣ ନେବା ପାଇଁ ଯେଉଁମାନେ ଇଚ୍ଛୁକ ଆସନ୍ତୁ। କିଡ୍ସ ସ୍କୋୟାର ପେଟ୍ରୋଲ ପମ୍ପ ଜଷ୍ଟ ଆଗକୁ ଟିକେ ଲୋକେସନ୍। ଆସନ୍ତୁ ଆପଣ ନିଅନ୍ତୁ ତାଜା ଶାଗ। କୁନ୍ଦୁରି ବି ତାଜା, କାକୁଡ଼ି ତାଜା, କାକୁଡ଼ି, କଲରା ସାଙ୍ଗକୁ ବାଇଗଣ ଅଛି। ଦେଖନ୍ତୁ ପୁରା ଦେଶୀ ଆଇଟମ୍। ଦେଖନ୍ତୁ ପୁରା କଲରା, କୁନ୍ଦୁରି, କାକୁଡ଼ି, କଖାରୁ ଅଛି। ଆଉ ଏପଟେ ଦେଖନ୍ତୁ ସାଇଡ଼୍ ଦେଖାଉଛି ବିଭିନ୍ନ ପ୍ରକାର ଶାଗ ଅଛି। ଦେଖନ୍ତୁ ଶାଗ ମାନେ କେଉଁ କେଉଁ ଶାଗ, କୁମ ଶାଗ ଅଛି, ନେଉଟିଆ, ଖସା, ଆଉ କଖାରୁ ଶାଗ। ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ। ଆପଣ ଆସନ୍ତୁ, ଶାଗ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।